କଳିପଡ଼ାର ମହିଳା ସାହୁ ଯିଏକି ସଙ୍ଗୀତ ତାଙ୍କ ବହୁତ ବହୁତ ଅବଦାନ ଅଛି ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଏ ନାମଯଜ୍ଞର ଆଉ ଜଣେ ଏମ୍ପି ମେମ୍ବର ଗୋଲାବଳୀ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି ସେ ଯେମିତି ତାଙ୍କୁ ସମ୍ମାନିତ କରିଛି ଧନ୍ୟବାଦ ମହିଳା ଆଜ୍ଞା ଆପଣଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଏଇ ନାମକେ ସବୁଥର ଭଗବାନଙ୍କ ନାମକେ ନାଇଁ ବୁଲିବେ ବୋଲି ଆଶା ନେକ୍ସଟ ହେଲା ସମ୍ପଦ ପ୍ରଧାନ କଳିପଡ଼ାର ଆଉ ଜଣେ ବ୍ୟକ୍ତି ସମ୍ପଦ ପ୍ରଧାନ ଆଉ ତାଙ୍କୁ ସମ୍ମାନିତ କରିବା ଲାଗି ମୁଁ ଡାକ୍ତରୀ ଜୟକାରାମ ପରମାଙ୍କୁ ଡାକି ବି ବହୁ ବ୍ୟକ୍ତି ପ୍ରେମ ତାଙ୍କ ଦ୍ୱାରା ସମାଜ ହେଲେ ବୋଧେ ଆଉ ଟିକେ ସ୍ୱଭାବ ହେବ ବୋଲି ମୁଁ ଆଶା କରୁଛି ମୁଁ ଦେଖୁଥିଲି କିଛି ସମୟ ସାଙ୍ଗେ ପାଲିଆ ବି ରହୁଥିଲି ବହୁତ ବହୁତ ଲକ୍ଷ୍ମଣ ପ୍ରଧାନ ହନୁମାନ ଗାଁର ଆଉ ଜଣେ ଭଦ୍ରବ୍ୟକ୍ତି ମେମ୍ବର ଲକ୍ଷ୍ମଣ ପ୍ରଧାନ ସେ ସ୍କୁଲ ପଡ଼ାର ପଡ଼ାର ଯେନ ବି ଅଛନ୍ ଦୟାକରି ଆମର ମଞ୍ଚ ସାମ୍ନାକୁ ଆସିବେ ବୋଲି ଅନୁରୋଧ ଲକ୍ଷ୍ମଣ ପ୍ରଧାନ ଗାନ୍ଧୀପଲ୍ଲୀର ଗୁପ୍ତାବାରୀ ତାଙ୍କୁ ଅନୁରୋଧ ଦେବୀ ପୁରା ଗୁପ୍ତାବାରୀ ଆଉ ତାଙ୍କୁ ଦିନେଶ୍ୱର ଦିନେଶ୍ୱରଙ୍କୁ ଅନୁଭବ କରୁଛେ ଯାଇକି ତାଙ୍କୁ ସମ୍ମାନିତ କରୁଛନ୍ତି ମେମ୍ବରଙ୍କୁ ସମ୍ମାନିତ କରୁଛନ୍ତି ଆଉ ଜଣେ ଏସ୍ଟିମ୍ ମେମ୍ବର ନେ ଇ ଉପରପଡ଼ାର ଆଉ ଜଣେ ବ୍ୟକ୍ତି ଗୁଣନିଧି କହିଛ ଗୁଣନିଧି କଞ୍ଚ ବୋଧେ ସେ କାମରେ ଲାଗିଛ ତାଙ୍କୁ ସମ୍ମାନ ଜରୁରୀ କରାଯିବା ତାପରେ ମନ୍ତ୍ରୀପଡ଼ାର ଆଉ ଜଣେ ଗୁଣିଜ୍ଞାନୀ ବ୍ୟକ୍ତି ଅକ୍ଷର ବିଶି ଅକ୍ଷର ବିଶି ଯାହାବି ତ ଆମ ଗ୍ରହରେ ଲକ୍ଷ୍ମଣ ପ୍ରଧାନ ପହଞ୍ଚିଛନ୍ ବହୁତ ଧନ୍ୟବାଦ ଲକ୍ଷ୍ମଣ ପ୍ରଧାନ ଆଉ ତାଙ୍କର ସହଯୋଗ ସବୁବେଳେ ଲାଗି ରହିବ ବୋଲି ଆମେ ଆଶା କର୍ମା ଭାବନା କର୍ମା ଆଉ ଲକ୍ଷ୍ମଣ ପ୍ରଧାନଙ୍କୁ ସମ୍ମାନିତ କରିବା ଲାଗି ମୁଇଁ ଆମ ଅନୁଷ୍ଠାନର ବହୁତ ବଡ଼ ଏକ୍ଟି ମେମ୍ବର ଯିଏକି ଆମ ଅନୁଷ୍ଠାନର କର୍ତ୍ତା ଜଣକ ହେଲେ ଚଳବା କେଦାର ପ୍ରଧାନ ଏହାକୁ ଅନୁରୋଧ କରୁଛେ କାଣା ଦେଇପାରିବ ଆପଣଙ୍କ
Thank you.
Yeah.
तंका चला भी करी सोली पुष्पोरुष चला भी का बना चला भी करी पंडन बुला चला का आई का Thank you.
Yeah.